ନମସ୍କାର ଦର୍ଶକ ବନ୍ଧୁ, ମୁଁ ମହେନ୍ଦ୍ର ସ୍ୱାଗତ ଜଣାଉଛି ମା ତାରିଣୀ କୁକୁଡ଼ା ଫାର୍ମର ସର୍ବପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଟପିକ୍ଟି ହେଲା ଆଜୋଲା ବିଷୟରେ ଆପଣମାନଙ୍କୁ ଜଣାଇବି। ଆପଣମାନେ ଯଦି ଗାଈ, କୁକୁଡ଼ା, ଛେଳି ପାଳନ କରୁଛନ୍ତି ବେଲେ ନିଶ୍ଚିତ ଆଜୋଲା ଚାଷ କରନ୍ତୁ। ସର୍ବପ୍ରଥମେ କ'ଣ କରିବେ ଆପଣମାନେ? ଗୋଟିଏ ସିମେଣ୍ଟର କୁଣ୍ଡ ବନେଇବେ, ନାଇଁ ତ ପଲିଥିନ୍ ମିଳୁଛି, ଆପଣମାନେ ଅନଲାଇନ୍ରେ ମଗେଇ ପାରିବେ। 1700 1800 ଟଙ୍କା ପଡ଼ିବ ପଲିଥିନ୍। କୁଣ୍ଡ ବନେଇ ତାହିଁରେ ସର୍ବପ୍ରଥମେ ଗୁଣ୍ଡ ମାଟି ଚଲେଇକିରି ପକେଇବେ। ପକେଇ ସାରିଲା ପରେ ଆପଣ କ'ଣ କରିବେ? ପାଣି ଛାଡ଼ିବେ। ପାଣି ଛାଡ଼ିଦେଲା ପରେ ଆପଣମାନେ ଗୋବର ପାଣି ପକେଇବେ। ଗୋବର ପାଣି ଖଦା ବାହାର କରିକି ଖାଲି ପାଣି ଚାରି ସାଇଡ଼୍ ସବୁଆଡ଼େ ପକେଇବେ। ପକେଇ ସାରିଲା ପରେ ଆପଣ କ'ଣ କରିବେ? ଯେଉଁ ଆଜୋଲା ଆଣିଥିବେ, ସେ ଆଜୋଲାକୁ ସବୁଆଡ଼େ ପକେଇବେ, ଅଳ୍ପ ଅଳ୍ପ କରି ପକେଇବେ। ଆଜୋଲା ପକେଇ ସାରିଲା ପରେ କିଛି ଦିନ ପରେ ଦେଖିବେ, 3-4 ଦିନ ପରେ ଆଜୋଲା ଟିକେ ବଢ଼ିଥିବ। ଆପଣମାନଙ୍କୁ ଯଦି ମିନେରାଲ୍ ମିକ୍ସଚର୍ ମିଳୁଛି ହେଲେ ତାହିଁରେ ଟିକେ ଆଣି ଚାରି ସାଇଡ଼୍ ପକେଇବେ। ପକେଇ ସାରିଲେ ଆପଣ କ'ଣ କରିବେ? ଆଉ 4 5 6 ଦିନ ପରେ ଦେଖିବେ ପୁରା ଟାଙ୍କି ଆଜୋଲା ହେଇଯାଇଥିବ। ଆଜୋଲା ପୁରା ଟାଙ୍କି ହେଇଯାଇଥିବ। ଆପଣମାନେ କ'ଣ କରିବେ? ଗାଈକି ଦେଇପାରିବେ, କୁକୁଡ଼ାକୁ ଦେଇପାରିବେ, ଛେଳିକି ବି ଦେଇପାରିବେ। ଗ୍ରୋଥ୍ ଭଲ ଆସିବ ଛେଳିର। ଆପଣ ମଝିରେ ମଝିରେ କ'ଣ କରିବେ? ଗୋବର ପାଣି ଟିକେ ବାଲ୍ଟିରେ ବନେଇକିରି ତା ଖଦା ବାହାର କରିକି ପକାଉଥିବେ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ଆପଣମାନଙ୍କର ଯଦି ଉପକାରରେ ଆସେ ବେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଆପଣମାନଙ୍କୁ ଯଦି ଆଜୋଲା ଦରକାର ଅଛି, ଆମଠାରୁ I ନେଇପାରିବେ। ଆମର ଠିକଣା ହେଲା କରାତୋଳି, ଛତ୍ରପୁର, ଗଞ୍ଜାମ। ରହିଲି, ଜୟ ଜଗନ୍ନାଥ।